ଆଜିର ଆମ ଯେଉଁ ଦେଶ ଭାରତ ଯଦି ଚିହ୍ନିଛି କି ଚିହ୍ନିବ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଁ, ଏଇଟା ମୋ ତରଫରୁ କହୁଛି, ଦିଲ ସେ କହୁଛି, କାହିଁକିନା ଆମର ପୂର୍ବରୁ ଦେଖନ୍ତୁ ଭାରତ କେଉଁଆ ଥିଲା, ବର୍ତ୍ତମାନ କେଉଁ ଷ୍ଟେଜ୍ରେ ପହଞ୍ଚି, ସବୁ ଜାଗାରେ ବର୍ତ୍ତମାନ ଭାରତ ହିଁ ବର୍ତ୍ତମାନ ଶ୍ରେଷ୍ଠର ଅଛି। ତ ଆପଣ ଯଦି ଭାରତକୁ ଭଲ ପାଉଥିବେ, ନିଶ୍ଚିତ ମୋଦି କଥା ମାନନ୍ତୁ, ହର୍ ଘର ତିରଙ୍ଗା ଯୋଜନାରେ ସାମିଲ ହୁଅନ୍ତୁ। ଏଥିରେ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ପ୍ରୋଫାଇଲ୍ ପିକ୍ଚର୍ ଆପଣ ରଖିବେ, ଆପଣଙ୍କର ତିରଙ୍ଗାର ଇମେଜ୍ ରଖିବେ, ତା ସହିତ ନିଜ ଘରେ ପତାକା ଉଡ଼େଇବେ ଏବେଠାରୁ, ଯେଉଁ 2 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ତା ସହିତ ଯଦି ମାସ ପର୍ଯ୍ୟନ୍ତ ଚଳେଇ ପାରି ଉଡ଼େଇ ପାରିବେ, ଆଉ ଭଲ ଭଲ କଥା। ଆଉ ତା ସହିତ ମୋଦି, ଦାମୋଦର ମୋଦି ଯାଇତେଇ ପ୍ରଧାନମନ୍ତ୍ରୀ ନୁହଁ, ମୁଁ ବେଳରୁ କହୁଛି, ସେ ଛୋଟ ଛୋଟ ଯେଉଁ ବହୁତ ପଏଣ୍ଟ ଆଉଟ୍ କରନ୍ତି ଏବଂ ଲୋକଙ୍କୁ ସମସ୍ତଙ୍କୁ ଯୋଡ଼ନ୍ତି, ଆମର ଇଣ୍ଡିଆକୁ, ଆମ ଦେଶକୁ, ଆମ ଭାରତକୁ ଯେଉଁ ଗୋଟେ ଜାଗା ନେଇ ପହଞ୍ଚିଛନ୍ତି, ତାଙ୍କର ଅବଦାନ ବହୁତ। ତାଙ୍କର ଖାଲି ଯିଏ ରାଜନୈତିକ କ୍ୟାରିୟର ଅଛି ତାହା ନୁହେଁ, ତା'ର ଆହୁରି ବହୁତ।